ଆଜି ସକାଳୁ ସକାଳୁ ଆମର ପୂଜା ଆରମ୍ଭ ହୋଇଗଲାଣି। ନନା ଆସିଛନ୍ତି, ଶୀଘ୍ର ଶୀଘ୍ର ପୂଜା ହେବ, ଗ୍ରହଣ ଲାଗୁଛି ବୋଲି ଶୀଘ୍ର ସକାଳୁ ପୂଜା ହୋଇଯିବ ଆମର ଆଉ ହେଲା। କାଳୁ ପାଖେ ଠିଆ ହେବୁ ବୋଲି ଭିଡ଼ିଓ କରାହେଉଛି, ଟିକେ କାଳୁ ପାଖେ ଟିକି ମୋ ପାଖେ ଠିଆ ହେବ, ଯେଉଁ ଥରେ ଇଏରେ ଉଠେଇଥିଲେ କୁମାର ପୂର୍ଣ୍ଣିମାରେ, ହଁ କୁମାର ପୂର୍ଣ୍ଣିମାରେ ଉଠେଇଥିଲେ। ଅଞ୍ଜି ବୋଉ ଡାକିଲନି? ନମସ୍କାର ଭାଇ, କହୁଛି କୁଆର ପୂର୍ଣ୍ଣିମା, ନମସ୍କାର। ନମସ୍କାର ଭାଇ, ବୋଲି ଗାଧେଇ ପାରିବି ହେଲୋ। ନନା ଆଇଲେ, ନନା ଆଇଲେ। ଅଞ୍ଜି ଦେଇ କେଉଁଠି ଯିବ ନା କ'ଣ? ଓହୋ, ନନା ନନା ମତେ ଟିକେ ଦିଅ। ସୂର୍ଯ୍ୟ ଚନ୍ଦ୍ର ସମତେ ଆଲେ ଟିକି ବୋଉକୁ କ'ଣ ଇଏ କଲାନି? ଟିକି ବୋଉକୁ କେତେ ନମସ୍କାର, ହଁ ହେଇଛି ହେଇଛି। ତୁ ହେଇସାରିଲୁ ପୁରୁଣ ନାନାକୁ ତୁ ହେଲୁ କ'ଣ? ତୋ ବଡ଼ ଭାଇ ହବ କହେ, ସେଟା କ'ଣ ହବନି ରୋଲ କର। ସେଇ ଘୋଡ଼ା ଘୋଡ଼ା ହେଇଯାଏ ଘୋଡ଼ା, ଜହ୍ନିରେ ତିଆରି ହେଇଛି, ପିଛ ଦିଆ ହେଇଛି ଘୋଡ଼ା। ଆମର ନିହାତି ହବ ନାଗଡ଼ ଦିଏ ସାତ ପକଡ଼ି ଛୋଟ ନାଗଡ଼।